ନମସ୍କାର ଦର୍ଶକ ବନ୍ଧୁ, ଆଜି ଯଶୋଦା ନିଶାକୁ ଦେଖି କହିବ, ତୋର ଏମିତି ଅବସ୍ଥା ଦେଖି ତୋର ଆଜି ସବୁଠୁ ବଡ଼ କ୍ଷତି ହୋଇଛି, ଠିକ୍ କହିଲି ନା? ତାପରେ ନିଶା କହିବ, ଜଷ୍ଟ ସଟ୍ ଅପ୍। ତାପରେ ଯଶୋଦା କହିବେ, ରୋହିର ବ୍ଲଡ଼ ଗ୍ରୁପ୍, ଡିଏନ୍ଏ ଗ୍ରୁପ୍ ଆଉ ବାର୍ଥ ସାର୍ଟିଫିକେଟ୍ରୁ ଯାହା ଜଣାପଡ଼ିଲା, ତୁ ହିଁ ରୋହି। ଆଉ ୟାକୁ ତୁ ଜାଳିଦେଲେ କି ପୋଡ଼ିଦେଲେ କିଛି ଲାଭ ହେବନି, କାହିଁକିନା ମୋ ପାଖରେ ଅରିଜିନାଲ୍ ଅଛି। ପରିବାର ଲୋକ ସାମ୍ନାରେ ସତ ମାନିଯା ଆଉ ମୋ ଝିଅକୁ ଏ ଘରକୁ ଫେରାଇ ଆଣ। କେହି କିଛି କହିବା ଆଗରୁ, ବୁଝିବା ଆଗରୁ ଏ ଘର ଛାଡ଼ି ଚାଲିଯା। କିନ୍ତୁ ମନେ ରଖ, ଆଜି ରାତି ହେଉଛି ତୋର ଛଳନା ଆଉ ପ୍ଲାନିଂର ଶେଷ ରାତି। ଏତିକି କହିଲା ପରେ ନିଶା ହସିବାକୁ ଲାଗିବ ଆଉ କହିବ, ତମକୁ କ'ଣ ଲାଗୁଛି, ମୁଁ ଆଜି ଯାଏ ଏମିତି ୱେଟ୍ କରି ତମକୁ ପ୍ଲେନ୍ ବାହାରେ ଛାଡ଼ିଲି ପ୍ରମାଣ ଆଣିବାକୁ? ନେଭର୍। ତମଠୁ ଦୁଇ ପାଦ ଆଗରେ ଚାଲିବା ଝିଅ ମୁଁ। ଯାଅ ନା, ସମସ୍ତଙ୍କୁ କହିଦିଅ ମୁଁ ନିଶା ନୁହଁ ରୋହି ବୋଲି, ଆଉ ଟେଷ୍ଟ କରାଇ ଆଣ। ତା ସହିତ ନିଜ ପାଇଁ ଗୋଟେ ଧଳା ଶାଢ଼ୀ ବି କରିଥାଅ। ତାପରେ ଯଶୋଦା କହିବ, ଅନୁଜ? ତାପରେ ନିଶା କହିବ, ହଁ, ତୁମ ପତି ପରମେଶ୍ୱର। ଏସବୁ ପରେ ଆପଣମାନଙ୍କୁ କ'ଣ ଲାଗୁଛି, ଯଶୋଦା କ'ଣ କରିବ? ଚୁପ୍ ରହିବ ନା? ଏ ବିଷୟରେ ଅଧିକ ଜାଣିବା ପାଇଁ ଆଗକୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।